ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି। ଏହି ଦିନରେ ମା ତାରିଣୀଙ୍କୁ ଦର୍ଶନ କଲେ ଜୀବନରେ ସମସ୍ତ ଦୁଃଖ ଦୂର ହୋଇଥାଏ। ତ ଏଥିପାଇଁ ଆମେ ବି ଟିକେ ମନ୍ଦିର ଯାଇଥିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ତ କୋଉ ମନ୍ଦିର ଯାଇଥିଲୁ, ମନ୍ଦିରରେ ଆଜି ସବୁ କଣ କଣ ଘଟିଲା ଆସନ୍ତୁ ଦେଖିବା। ଆଉ କୁହାଯାଏ ଯେ ଯଦି ଏହି ଦିନ ମାନେ ଏହି ପଣା ସଂକ୍ରାନ୍ତି ଦିନ ଯଦି କେହି ଭକ୍ତିର ସହିତ ମାଙ୍କୁ ପଣା ପ୍ରସାଦ ଅର୍ପଣ କରନ୍ତି, ତାଙ୍କ ଘରେ ଧନ ସମ୍ପତ୍ତି ସୁଖର ବର୍ଷା ହୋଇଥାଏ, ମା ଆଶୀର୍ବାଦ ଦେଇଥାଏ। ତ ଆଜିର ଏହି ଭିଡିଓରେ ଦେଖୁଥିବା ପ୍ରତ୍ୟେକ ଭକ୍ତ ମାନେ କମେଣ୍ଟରେ ଜୟ ମା ତାରିଣୀ ଲେଖି ଦିଅନ୍ତୁ। ମା ଆପଣଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆପଣ ମାନେ ଆଉ ଗୋଟେ କଥା ଜାଣିଛନ୍ତି, ଏଇ ପଣା ସଂକ୍ରାନ୍ତିରେ ମା ତାରିଣୀଙ୍କର ଏକ ଗୁପ୍ତ କଥା ଅଛି। ତେବେ ଆସନ୍ତୁ ଜାଣିବା କଣ ସେଇ ଗୁପ୍ତ କଥା। ଆଉ ସେହି ଗୁପ୍ତ କଥାଟି ହେଉଛି, ଯଦି ପଣା ସଂକ୍ରାନ୍ତି ଦିନ ଆପଣ ମାନେ ମା ତାରିଣୀକୁ ଥଣ୍ଡା ପଣା ଅର୍ପଣ କରିବେ, ତ ମନର ପ୍ରତ୍ୟେକ ଇଚ୍ଛାକୁ କହିଦେବେ, ଯାହା ବି ଆପଣଙ୍କର ମନସ୍କାମନା ଅଛି କହିଦେଇକି ପଣା ଅର୍ପଣ କରିବେ, ମା ତାରିଣୀ ନିଶ୍ଚୟ ଶୁଣନ୍ତି। ଏଇଟା ପୁରା ସତ୍ୟ। ଖାଲି ସେତିକି ନୁହେଁ, ଏହି ଦିନରେ ଦାନ ଓ ପ୍ରସାଦ ବଣ୍ଟନ କଲେ ପୁରୁଣାର ଯେତେ ବି ଦୁଃଖ ଥିବ ସବୁ ଶେଷ ହୋଇଯିବ, ନୂତନ ସୁଖ ଆରମ୍ଭ ହେବ। କାହିଁକି ନା ଆଜି ପଣା ସଂକ୍ରାନ୍ତି ସହିତ ଓଡିଆ ନବବର୍ଷ ବି। ତ ସମସ୍ତଙ୍କୁ ଓଡିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ପଣା ସଂକ୍ରାନ୍ତି ଦିନ ମା ତାରିଣୀକୁ ପଣା ଅର୍ପଣ କଲେ ମନର ଇଚ୍ଛା ନିଶ୍ଚୟ ପୂରଣ ହବ ହିଁ ହବ। ଏହା 100% ସତ ହୋଇଥାଏ। ଆପଣ ମାନେ ଆଉ ଗୋଟେ କଥା ଜାଣିଛନ୍ତି କି, ପଣା ସଂକ୍ରାନ୍ତିରେ ପୂର୍ଣ୍ଣାହୁତି କାହିଁକି ଦିଆଯାଏ? ଏହା କେବଳ ଏକ ପୂଜା ନୁହେଁ, ଏହା ହେଉଛି ଆମ ସମସ୍ତଙ୍କର ଦୁଃଖ କଷ୍ଟ ଖରାପ ଶକ୍ତିକୁ ଅଗ୍ନିରେ ସମର୍ପଣ କରିବାର ପବିତ୍ର ପ୍ରକ୍ରିୟାଟିଏ। ଖାସ ଏଇ କାରଣରୁ ଆମେ ବି ଆମ ଘର ପାଖରେ ଥିବା ତାରିଣୀ ମନ୍ଦିରକୁ ଯାଇଥିଲୁ ଏବଂ ପୂର୍ଣ୍ଣାହୁତି ଦବାର ସୁଯୋଗ ପାଇଲୁ। ମା ଚାହିଁଲା ବୋଲିକି ଆମେ ଆଜି ପୂର୍ଣ୍ଣାହୁତି ଦେଇପାରିଲୁ। କାହିଁକି ନା ବିନା କାରଣରେ ମାର ବିନା ଆଶୀର୍ବାଦରେ କେହି ଯେତେ ବି ଚେଷ୍ଟା କଲେ ଏହି ସବୁ ପୁଣ୍ୟ ଫଳ ମିଳି ନଥାଏ। ଆଉ ମା ଚାହିଁଲା, ମତେ ଏତେ ବଡର ସୁଯୋଗ ମିଳିଲା, ମୁଁ ମା ପାଖରେ ଆଜି ପୂର୍ଣ୍ଣାହୁତି ଦେଇପାରିଲି। ଆଉ କୁହାଯାଏ କି ଯେତେବେଳେ ଭକ୍ତି ସହିତ ପୂର୍ଣ୍ଣାହୁତି ଦିଆଯାଏ, ମା ତାରିଣୀ ସେହି ଅଗ୍ନି ମାଧ୍ୟମରେ ଆମର ପ୍ରାର୍ଥନାକୁ ସିଧା ଗ୍ରହଣ କରିଥାଏ। ଏହି ଦିନରେ ପୂର୍ଣ୍ଣାହୁତି ଦେଲେ ପୁରୁଣା ଅଶୁଭ ଶେଷ ହୋଇ ନୂତନ ସୁଖ ସମୃଦ୍ଧି ଆରମ୍ଭ ହୋଇଥାଏ। ତେଣୁ ଆଜି ମନରୁ କୁହନ୍ତୁ ଜୟ ମା ତାରିଣୀ। ମା ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। ତା ସହିତ ଜଲ୍ଦି ଜଲ୍ଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଆଗକୁ ବହୁତ ବଢିଆ ବଢିଆ ଭିଡିଓ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ଆପଣ ମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ ଆପଣ ମାନେ ଆଜି ମାକୁ ଦର୍ଶନ କରିବା ପାଇଁ ଯାଇଛନ୍ତି କି ନାହିଁ।